ମୈଦାନରେ ଥିବାବେଳେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଅନେକ ଥର ରାଗିଥିବା ସମସ୍ତେ ଦେଖିଛନ୍ତି, ଯେଉଁଥିପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳୁଛି। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସମାନ କିଛି ଦେଖିବାକୁ ମିଳିଥିଲା। ସେ ତାଙ୍କ ଦଳର ଜଣେ ବୋଲରଙ୍କ ଉପରେ ରାଗୁଥିବା ନଜର ଆସିଛନ୍ତି। ବାସ୍ତବରେ ଏହି ଖେଳାଳି ମ୍ୟାଚ୍ରେ ଅନେକ ଥର ସମାନ ଭୁଲ କରୁଥିବାରୁ ଶେଷରେ ରାଗି ଯାଇଥିଲେ ରୋହିତ ଶର୍ମା, ଆଉ ନିଜକୁ ଅଟକାଇ ନପାରି ତାଙ୍କ ପଛରେ ଦୌଡ଼ିବାକୁ ଲାଗିଥିଲେ। ତେବେ ଆମେ କହୁଛୁ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ କଥା। ରବିବାର ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମା ୱାଶିଂଟନ ସୁନ୍ଦରଙ୍କ ଉପରେ ରାଗି ଯାଇଥିବା ନଜର ଆସିଥିଲା। ବାସ୍ତବରେ ବୋଲିଂ ବେଳେ ୱାଶିଂଟନ ସୁନ୍ଦର ଅନେକ ଥର ରନ୍ଅପ୍ ହରାଇଥିବାର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସେ ବୋଲିଂ କରିବା ସମୟରେ ଅଟକି ଯାଇଥିଲେ। ଶ୍ରୀଲଙ୍କା ଇନିଂସରେ 33ତମ ଓଭରରେ ୱାଶିଂଟନ ସୁନ୍ଦର ତିନି ଥର ରନ୍ଅପ୍ ହରାଇଥିଲେ। ଏହାପରେ ସ୍ଲିପ୍ରେ ଠିଆ ହୋଇଥିବା ରୋହିତ ଶର୍ମା ତାଙ୍କ ଉପରେ ରାଗିଥିବା ନଜର ଆସିଲା। ଖାଲି ଏତିକି ନୁହେଁ, ରାଗରେ ତାଙ୍କୁ ପିଟିବାକୁ ମଇଦାନ ମଝିରେ ଦୌଡ଼ିବାକୁ ଲାଗିଥିଲେ ରୋହିତ। ଯଦିଓ ରୋହିତ ଏହାକୁ ଉପହାସ କରିଥିଲେ, କିନ୍ତୁ ଏହି ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ପ୍ରଶଂସକମାନେ ମଧ୍ୟ ହସିବାକୁ ଲାଗୁଛନ୍ତି। ରୋହିତଙ୍କ ଏପରି ଢଙ୍ଗ ଦେଖି ଅନ୍ୟ ଖେଳାଳିମାନେ ମଧ୍ୟ ନିଜ ହସକୁ ରୋକିପାରିନଥିଲେ। ଏମିତିକି ସୁନ୍ଦର ବି ରୋହିତଙ୍କୁ ଦେଖି ହସିବାକୁ ଲାଗିଥିଲେ। ପଡ଼ିଆ ଭିତରେ ରୋହିତ ଅନେକ ସମୟରେ ଖେଳାଳିଙ୍କ ସହିତ ଏପରି ମଜଳିଆ ଅନ୍ଦାଜ ବ୍ୟବହାର କରିଥାନ୍ତି, ଯାହା କ୍ରିକେଟରମାନଙ୍କୁ ଚାପମୁକ୍ତ କରିବାରେ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।